ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆଦିବାସୀ ମେଳା 2025ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହେଁ। ଏହା ତା'ର ଗେଟ୍, ଯାହାକି ଏହି ଗେଟ୍ ମାଧ୍ୟମରେ ଆମେ ଭିତରକୁ ଯାଇପାରିବା। ଆପଣମାନେ ଦେଖିପାରୁଥିବେ, ଏହି ଗୃହରେ ଆଦିବାସୀମାନଙ୍କର ଜୀବନଶୈଳୀ, ସେମାନଙ୍କର କାର୍ଯ୍ୟକଳାପ ଓ ଅନ୍ୟାନ୍ୟ ବିଷୟ ଉପରେ ଆଧାରିତ ଅନେକ ଛବି ଆପଣମାନେ ଦେଖିବାକୁ ପାରିବେ। ଆଉ ହଜାର ହଜାର ସଂଖ୍ୟାର ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନଙ୍କର ଜୀବନଶୈଳୀ, କାର୍ଯ୍ୟକଳାପ ଆଉ ସେମାନଙ୍କର କୃଷି କ୍ଷେତ୍ର ବିଷୟରେ ଏହି ଛବି ମାଧ୍ୟମରେ ଜାଣିବାକୁ ପାରୁଛନ୍ତି। ଦେଖନ୍ତୁ, ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମ ଦେଶର ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ରହୁଥିବା ମାନଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କର ଚିତ୍ରକୁ ଏଠାରେ ପ୍ରଦର୍ଶନ କରାଯାଇଅଛି। ଏହା ଆମମାନଙ୍କର ସୁନ୍ଦର ପ୍ରଦର୍ଶନୀ, ଯାହାକି ଆମେ ଦେଖିବାକୁ ପାରୁଛୁ ଆଦିବାସୀମାନଙ୍କର ଜୀବନଶୈଳୀ ଉପରେ, ଏବଂ ହଜାର ହଜାର ସଂଖ୍ୟାର ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଏହି ମେଳାକୁ ଉପଭୋଗ କରି ଆଦିବାସୀମାନଙ୍କର ଜୀବନଶୈଳୀକୁ ଜାଣିବାକୁ ପାରୁଛନ୍ତି। ଏହାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖିବାକୁ ପାରିଲୁ। ତା ସହିତ ଆମେ ଏଠାରେ ଦେଖିବାକୁ ପାରୁଛୁ ଆଦିବାସୀମାନଙ୍କର କଳା ଏବଂ ସଂସ୍କୃତି ମଧ୍ୟକୁ ମଧ୍ୟ ଏଠାରେ ଆଉ ପ୍ରଦର୍ଶନ କରାଯାଇଅଛି। ବର୍ତ୍ତମାନ ଆମେ ଏ ଗୃହର ବାହାରକୁ ଯିବା। ଗୃହର ବାହାରେ ଅନେକ ପ୍ରକାର ଆଦିବାସୀମାନଙ୍କର କାର୍ଯ୍ୟକଳାପ, ଆଦିବାସୀମାନଙ୍କର ରହଣି, ଗୃହ ଏବଂ ଅନ୍ୟାନ୍ୟ ବିଷୟକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଇଅଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଏହା ଏକ ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହାକି ଆମେ ଆଦିବାସୀମାନଙ୍କର ଜୀବନଶୈଳୀ ବିଷୟରେ ଜାଣିବାକୁ ପାରୁଛୁ। ଏଠାରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଏକ ପ୍ୟାଣ୍ଡେଲ, ଯାହାକି ଆଦିବାସୀମାନଙ୍କର କଳା ସଂସ୍କୃତିକୁ ରାତ୍ରି ସମୟରେ ପ୍ରଦର୍ଶନ କରାଯାଇଥାଏ। ଯେଉଁ ଭାଇ ଭଉଣୀମାନେ ଆଉ ସେମାନଙ୍କର କଳା ସଂସ୍କୃତିକୁ ଦେଖିବାକୁ ଚାହାନ୍ତି, ସେମାନେ ରାତ୍ରି ସମୟରେ ଆସି ଉପଭୋଗ କରିପାରିବେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଯାହାକି ଆଦିବାସୀମାନଙ୍କର ରହଣି ବା ଗୃହ, ଯେଉଁ ଗୃହରେ ସେମାନେ ରହନ୍ତି। ଅନେକ ସମୟରେ ଆମେ ଆଧୁନିକତାରେ ଜୀବନଯାପନ କରିବାକୁ ଚାହିଁଥାଉ, କିନ୍ତୁ ଆମମାନଙ୍କର ଆଦିବାସୀ ଭାଇ ଭଉଣୀମାନେ ସାଧାରଣ ଜୀବନଯାପନ କରନ୍ତି ଏବଂ ସାଧାରଣ ଗୃହରେ ମଧ୍ୟ ରୁହନ୍ତି। ସେମାନଙ୍କ ଗୃହ ମାଟିରେ ନିର୍ମିତ ହୋଇଥାଏ, ଆପଣ ଦେଖିବାକୁ ପାରିବା। ବର୍ତ୍ତମାନ ଏହା ତା'ର ଝଲକ, ମାଟିରେ ନିର୍ମିତ ଗୃହ। ପ୍ରତ୍ୟେକ ବିଷୟ ମାଟିରେ ନିର୍ମିତ ହୋଇଅଛି। ଏହି ପ୍ରକାର ସାଧାରଣ ଗୃହରେ ଆଦିବାସୀ ଭାଇ ଭଉଣୀମାନେ ରୁହନ୍ତି। ଏହା ଏକ ସୁନ୍ଦର ବିଷୟ, ଯାହାକି ଆମେ ଆଦିବାସୀମାନଙ୍କର ଗୃହକୁ ଏହି ପିକ୍ଚର ମାଧ୍ୟମରେ ଦେଖିବାକୁ ପାରୁଛୁ। ଦେଖନ୍ତୁ, ଅନେକ ଗୃହ ଆମେ ଦେଖିପାରୁଛୁ, ଯାହାକି ମାଟିରେ ନିର୍ମିତ, ଛଣରେ ନିର୍ମିତ, ଏବଂ ହଜାର ହଜାର ସଂଖ୍ୟାର ଲୋକମାନେ ମଧ୍ୟ ଆସିକି ୟାକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ମାନେ ଦେଖୁଛୁ, ବିଦ୍ୟାଳୟରୁ ମଧ୍ୟ ଅନେକ ଛାତ୍ରଛାତ୍ରୀମାନେ ଆସିକି ଏହି ଗୃହକୁ ଦେଖୁଅଛନ୍ତି। ଏହା ଏକ ସୁନ୍ଦର ସୁଯୋଗ ଆମମାନଙ୍କ ନିମନ୍ତେ। ଆମେ ଆଦିବାସୀମାନଙ୍କର କାର୍ଯ୍ୟକଳାପକୁ, ଆଦିବାସୀମାନଙ୍କର ଜୀବନଶୈଳୀକୁ, ଆଦିବାସୀମାନଙ୍କର ପ୍ରତ୍ୟେକ ବିଷୟକୁ ଜାଣିବାକୁ ପାରିବା। ଆମେ ଜାଣିଛେ, ଆମମାନଙ୍କ ଓଡ଼ିଶାରେ ବହୁ ସଂଖ୍ୟକ ଆମର ଭାଇ ଭଉଣୀମାନେ ଆଦିବାସୀ ଅଟନ୍ତି। ମୁଁ ଧନ୍ୟବାଦ ଦେବି ଆମମାନଙ୍କର ଓଡ଼ିଶା ସରକାରଙ୍କୁ, ଯାହାକି ସେମାନେ ପ୍ରତିବର୍ଷ ଏହି ଆଦିବାସୀ ମେଳା ଆୟୋଜନ କରି ଆମମାନଙ୍କର ଆଧୁନିକତାରେ ଜୀବନଯାପନ କରୁଥିବା ଭାଇ ଭଉଣୀମାନଙ୍କୁ ଆଦିବାସୀମାନଙ୍କର ଜୀବନଶୈଳୀକୁ ପ୍ରଦର୍ଶନ କରିଥାନ୍ତି, ଯାହାକି ଆମ୍ଭମାନଙ୍କୁ ଏକ ବିଷୟ ପ୍ରତିଫଳନ କରୁଛି କି ଆମେମାନେ ଆଦିବାସୀମାନଙ୍କ ନିମନ୍ତେ ନିଜର କର୍ତ୍ତବ୍ୟକୁ କରିବା ପାଇଁ, ସେମାନଙ୍କର ଉନ୍ନତି ନିମନ୍ତେ ଚେଷ୍ଟା କରିବା ପାଇଁ। ବର୍ତ୍ତମାନ ଆମେ ଦେଖୁଛୁ କି ଆଦିବାସୀମାନଙ୍କର ନିଜ ହାତରେ ନିର୍ମିତ ଅନେକ ବସ୍ତୁ, ତା ସହିତ ଅନେକ ସାମଗ୍ରୀ, ଯାହାକି ସେମାନେ ଜଙ୍ଗଲରୁ ଏକାଠି କରି ଆଣନ୍ତି ଏବଂ ତାକୁ ସଂଗ୍ରହ କରି ଏକାଠି କରି ସେମାନେ ଏଠାରେ ବିକ୍ରି କରନ୍ତି ଏବଂ ଅନେକ ଷ୍ଟଲ୍ ଲାଗିଅଛି ସେମାନଙ୍କର ସେହି ସାମଗ୍ରୀକୁ ବିକ୍ରି କରିବା ନିମନ୍ତେ। ଅନେକ ଭାଇ ଭଉଣୀମାନେ ମଧ୍ୟ ସେମାନେ ବିକ୍ରି କରୁଛନ୍ତି ଏବଂ ଆଉ ଅନେକ ଆମମାନଙ୍କର ଭାଇ ଭଉଣୀମାନେ ତାକୁ କ୍ରୟ କରୁଛନ୍ତି। ଏହା ଏକ ସୁନ୍ଦର ବିଷୟ, ଯାହାକି ଆମମାନଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କୁ ଉନ୍ନତି କରିବା ନିମନ୍ତେ, ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମେମାନେ ସେମାନଙ୍କ ସାମଗ୍ରୀକୁ କିଣି ସେମାନଙ୍କର ଉନ୍ନତିର ପଥକୁ ଆମେମାନେ ଉତ୍ସାହିତ କରୁଅଛୁ। ଆଉ ମୁଁ ବର୍ତ୍ତମାନ ଅନେକ ଭାଇ ଭଉଣୀମାନଙ୍କୁ ମଧ୍ୟ ଉତ୍ସାହ କରିବାକୁ ଚାହେଁ, ଯେଉଁମାନେ ଭୁବନେଶ୍ୱର ରୁହନ୍ତି ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରୁହନ୍ତି, ତାହା ସହିତ ଅନ୍ୟ ଜିଲ୍ଲାରେ ମଧ୍ୟ ରୁହନ୍ତି। ସେମାନେ ଆସି ଏହି ମେଳାକୁ ଉପଭୋଗ କରନ୍ତୁ ଏବଂ ତା ସହିତ ଆମମାନଙ୍କର ଆଦିବାସୀମାନଙ୍କର ସାମଗ୍ରୀକୁ କ୍ରୟ କରନ୍ତୁ ଏବଂ ସେମାନଙ୍କର ଉନ୍ନତି ପଥକୁ ଆପଣ ଅଧିକରୁ ଅଧିକ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଉନ୍ନତିକୁ ହେବେ। ଧନ୍ୟବାଦ ଦେବେ ଓଡ଼ିଶା ସରକାରଙ୍କୁ, ସେମାନେ ଏହି କାର୍ଯ୍ୟ ବା ଏହି ମେଳାକୁ ସେମାନେ ଆୟୋଜନ